ଓଡ଼ିଶାରେ ଆଜି 3,777 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 815 ଜଣ କୋଭିଡ ନେଲା ଆଉ 11 ମୁଣ୍ଡ। ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ସାଂସଦ ରମେଶ ମାଝୀ ହସ୍ପିଟାଲ ସ୍ଥାନାନ୍ତର। ସମ୍ବଲପୁରରେ ଗୁଟକା କମ୍ପାନୀର ବିଭିନ୍ନ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ, ଜାଲ କାଗଜପତ୍ର କରି ଜିଏସ୍ଟି ଫାଙ୍କୁଥିବା ଅଭିଯୋଗ। ତିନି ବ୍ୟବସାୟୀଙ୍କ ପତ୍ତା ନାହିଁ, ପ୍ରାଥମିକ ତଦନ୍ତରୁ କୋଟିଏ ଟଙ୍କାର ଠକେଇ ହୋଇଥିବା ସୂଚନା। କେନ୍ଦ୍ରାପଡ଼ା ପଳସିଂହା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ କାମରେ ଦୁର୍ନୀତି ଅଭିଯୋଗ। ପ୍ରାଣୀ ଚିକିତ୍ସା ସହାୟକ କେନ୍ଦ୍ର ପାଇଁ ନିରୂପଣ ହୋଇଥିବା ଜାଗା ଖାଲି ପଡ଼ିଛି, ହେଲେ 4,25,000 ଟଙ୍କାର ବିଲ୍ ରେଡି। ସେପଟେ ଗୋଚର ଜମିରେ ତିଆରି ଚାଲିଛି କମ୍ୟୁନିଟି ସେଣ୍ଟର। କୋଭିଡ କଟକଣା ଭିତରେ ପୁରୀରେ ହେବ ଶାରଦୀୟ ଦୁର୍ଗାପୂଜା। ଗୋଷାଣୀ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟ ରଖିବା ନିଷ୍ପତ୍ତିରେ ଆୟୋଜକ ଅସନ୍ତୁଷ୍ଟ, ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି। ଏବଂ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଭିକୁ ସେଠଙ୍କ ପରଲୋକ। 55 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ମହେନ୍ଦ୍ର ଦାସ। ଛାତିରେ ଯନ୍ତ୍ରଣା ଯୋଗୁଁ ହସ୍ପିଟାଲ ନେବା ରାସ୍ତାରେ ମୃତ୍ୟୁ। ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ।